ପଥର ମାଫିଆଙ୍କ ଦୌରାତ୍ମ୍ୟ, ବେଆଇନ ଭାବେ ଲୁଟ୍ କରୁଛନ୍ତି ମୂଲ୍ୟବାନ ପଥର, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟୁଛନ୍ତି ମାଫିଆ। ଏକଥା ଆମେ କହୁନୁ। 4 ଜୁଲାଇ 2022 ଗଞ୍ଜାମ କୋଦଳା ତହସିଲ ଅଧୀନ ବେରୁଆବାଡ଼ି ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତହସିଲଦାରଙ୍କ ନିକଟକୁ ଯାଇଥିବା ଚିଠିରେ ଏହା ଉଲ୍ଲେଖ ହୋଇଛି। କାଳିମେଘି ପଞ୍ଚାୟତର ଜଗତଘାଇ ମାରିଡ଼ିର ପୁନରୁଦ୍ଧାର ଲାଗି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା 2,87,00,000 ଟଙ୍କା ବ୍ୟୟରେ ଉନ୍ନତିକରଣ କାର୍ଯ୍ୟ ଗତ ଏପ୍ରିଲରୁ ଚାଲିଥିବା ବେଳେ ଏହି କାର୍ଯ୍ୟରେ ନିୟୋଜିତ ପେଟି ଠିକାଦାର କୌଣସି ବିଭାଗର ଅନୁମତି ନ ନେଇ ନିଜ ଇଚ୍ଛା ମୁତାବକ ବେଆଇନ ଭାବେ ଜଙ୍ଗଲ ଜମିରୁ ମାଟି ପଥର ମେସିନ ସାହାଯ୍ୟରେ ବାହାର କରୁଥିବା ହୋଇଛି ଅଭିଯୋଗ। ଆର୍ଆଇ ରିପୋର୍ଟ କଲା ପରେ ତାକୁ ଆମେ ତ ସେଇ ଜାଗାରେ ସେ ଛାଡିକି ପଳେଇଥିଲା, ତା ଉପରେ ଗୋଟେ ଏଫଆଇଆର ଦିଆଯିବ, ଡିଏଲସି ଲ୍ୟାଣ୍ଡ ପାଇଁ ସେଟା ଲେଖିକି ଆମେ ଦବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ। ତାଙ୍କ ସୁପରଭିଜନ ଜିନିଷ ଥିଲା ନା, ସେଟା ତ ରେଭିନ୍ୟୁରେ ଥିଲା ତ ଇମିଡିଏଟ, କିନ୍ତୁ ଜିନିଷ ଆମର ତା ବେସିସରେ ଯାହା ଯେତିକି ଏକ୍ସଟ୍ରାକ୍ଟ ହେଇଛି ତାପରେ ନିହାତି ଫାଇନ୍ ପଡ଼ିବ। ଅଫିସ ତରଫରୁ କାର୍ଯ୍ୟାନୁଷ୍ଠାନ ତାର ଗାଡି ସିଆଡ଼େ ଆସିବେ ସେଇଜ କରିବେ। ଏବେ ବର୍ତ୍ତମାନ ତାର ରାସ୍ତା ବନ୍ଦ କରିକିରି ତାକୁ ଲଗେଇକିରି ମେସିନ୍ ଲଗେଇ ସେ ଗାତ ଖୋଳିବା ମୋତେ ସାର ଆଦେଶ ଦେଇଛନ୍ତି। ସେ ଗାତଟାକୁ ଖୋଳିବି, ସେ ରାସ୍ତାଟା ସେ ବନ୍ଦ ହେବ, କାଲିକି ଆମର ଯେଉଁ ଲୋକ ଜଗିବ ତାକୁ ତାର ପ୍ରତିକାର ସରକାରୀ କାର୍ଯ୍ୟାନୁଷ୍ଠାନ କରାଯିବ। ଅନ୍ୟପଟେ କୋଦଳା କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଜଗତିଘାଇ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ତେବେ କାର୍ଯ୍ୟକୁ ନେଇ କୌଣସି ସ୍ଥାନରେ ଫଳକ ଲାଗି ନାହିଁ। ଯନ୍ତ୍ରୀଙ୍କୁ ମଧ୍ୟ ଜଣାନାହିଁ କାର୍ଯ୍ୟ କେବେ ସରିବ। ଲୋକମାନେ ଯେମିତି ଛୁରୀ ବୁଝା ଲାଗି ଡରଉଛନ୍ତି ନା, ଏଇଟା ବୁମ୍ ଦେଖିକି ଆମକୁ ଡରଉଛନ୍ତି, ସତ କଥା କି ନାହିଁ? ଯାହା ପର୍ସନାଲ ଆମେ ତ ଡିସ୍କସ କରିକି ଯାହା କରିବା କଥା, ଯନ୍ତ୍ରୀ ନିଜ ଦାମି ଗାଡ଼ିରେ ବୁଲୁଛନ୍ତି, ତାଙ୍କ ସହ ବୁଲୁଛନ୍ତି ପେଟି କଣ୍ଟ୍ରାକ୍ଟର ଓ ମାଫିଆ। ତାଙ୍କ ଉପସ୍ଥିତିରେ ହିଁ ଚୋରା ଚାଲାଣ ହେଉଛି ପଥର ଓ ମାଟି, ଯାହା ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବଡ଼ ପ୍ରଶ୍ନ, କାହା ପ୍ରୋତ୍ସାହନରେ ମାତିଛନ୍ତି ଖଣି ମାଫିଆ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛି ପ୍ରଶାସନ? ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।